ଡାକ୍ତର କହିଲେ, ଆଜି ରାତି ପୂର୍ବରୁ ଔଷଧ ନ ମିଳିଲେ ତୋ ଭାଇ ଆଉ ବଞ୍ଚିବ ନାହିଁ। ମୋ ଭାଇର କିଛି ହବାକୁ ଦେବିନି। ମୁଁ ଯେମିତି ହେଉ ଔଷଧ ଆଣିବି। ଘରେ ଟଙ୍କା ନଥିଲା। ବାପା ଛୋଟବେଳୁ ଚାଲି ଯାଇଥିଲେ। ଭାଇ ଛଡା ଭଉଣୀ ପାଖରେ ଆଉ କେହି ନଥିଲେ। ରାତି 1 ବାଜିଥିଲା। ସେ ଦୁର୍ଲଭ ଔଷଧ ମିଳୁଥିଲା କେବଳ ସେଇ ପୁରୁଣା ବଜାରରେ, ଯେଉଁଠିକି ରାତିରେ ଯିବା ଜଣେ ଝିଅ ପାଇଁ ଅସମ୍ଭବ। ହେ ଭଗବାନ, ମୋ ଭାଇ ପାଇଁ ଆଜି ମୋତେ ରକ୍ଷା କର। ହଠାତ୍ କିଛି ଗୁଣ୍ଡା ତା ଆଗରେ ଆସି ଠିଆ ହେଲେ। ତାକୁ ଚାରିପଟେ ଘେରିଦେଲେ। ରାସ୍ତା ଶୂନ୍ୟ, କେହି ନଥିଲେ। ଭଉଣୀ ଭୟରେ ଥରିବାକୁ ଲାଗିଲା। "ଏତେ ରାତିରେ ଏକା କୁଆଡେ ଯାଉଛୁ?" ଭଉଣୀ କାନ୍ଦି କାନ୍ଦି ସବୁ କଥା କହିଲା। ମୁଁ ଯଦି ଆଜି ଔଷଧ ନ ନିଏ, ତେବେ ମୋ ଭାଇ ଆଉ ବଞ୍ଚିବନି। ହଠାତ୍ ସେ ଲୋକଙ୍କ ଆଖି ଲୁହରେ ଭିଜିଗଲା। ସେ ଭଉଣୀକୁ ଚିହ୍ନି ପାରିଲେ। ତାଙ୍କର ମନେ ପଡ଼ିଲା, ଗତ ବର୍ଷ ସେଇ ଭଉଣୀ ରାସ୍ତାରେ ଆହତ ଥିବା ଜଣେ ଲୋକଙ୍କୁ ନିଜ ଟଙ୍କାରେ ହସ୍ପିଟାଲ ନେଇଥିଲା। ଆଜି ସେଇ ଲୋକମାନେ ତାର ଭାଇ ପାଇଁ ଔଷଧ ଭଉଣୀ ହାତରେ ଦେଇ ତାକୁ ଛାଡ଼ିଦେଲେ। "ଦିଦି, ତୁ ଯଦି ନଥାନ୍ତୁ, ମୁଁ ଆଉ ବଞ୍ଚି ନଥାନ୍ତି।" ଭଲ କାମ କେବେ ଖାଲି ଯାଏନି। ଯଦି ଏମିତି ଭଉଣୀ ଥାଏ, କମେଣ୍ଟରେ ହାର୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଭିଡିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।